ମୋ ନାଁ ବ୍ରଜବନ୍ଧୁ ବେହେରା, ଜୟଗୁରୁ। ଆପଣମାନଙ୍କ ଜରିଆରେ ଆମେ ଏଇ ଜଣାଇ ଦେବାକୁ ଚାହୁଁଛୁ, ଆମର ଏଇ ଜନାର୍ଦ୍ଦନପୁର ସତ୍ସଙ୍ଗ କେନ୍ଦ୍ରର 138ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ମହୋତ୍ସବ ତଥା ଆମର 46ତମ ଜନାର୍ଦ୍ଦନପୁର ସତ୍ସଙ୍ଗ କେନ୍ଦ୍ରର ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛୁ। ଆମର ପ୍ରତ୍ୟୁଷରୁ ଆର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ପ୍ରତ୍ୟୁଷରୁ ଉଷା କୀର୍ତ୍ତନ କରାଯିବ ଏବଂ ମାଙ୍ଗଳିକ କାର୍ଯ୍ୟକ୍ରମ କରାଯିବ। ସକାଳ 6ଟା 22 ମିନିଟରେ ପ୍ରାତଃକାଳୀନ ବିନତି, ନାମଜପ, ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ଗ୍ରନ୍ଥପାଠ ଓ ପ୍ରଣାମ ନିବେଦନ କରାଯିବ। ତତ୍ପରେ ସକାଳ 7ଟା 30 ମିନିଟରେ ସଙ୍ଗୀତାଞ୍ଜଳି ଓ ସ୍ୱୀୟ ଅନୁଭୂତି ପରିବେଷଣ କରାଯିବ। ପୂର୍ବାହ୍ନ 8ଟାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମେଧା ଅନ୍ୱେଷଣ ପ୍ରତିଯୋଗିତା କରାଯିବ। ପୂର୍ବାହ୍ନ 11ଟା 30 ମିନିଟରେ ସତ୍ସଙ୍ଗ କରାଯିବ। ତତ୍ପରେ ପ୍ରସାଦ ସେବନ ଏବଂ 1:15 ମିନିଟରେ ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ କୃତି ପ୍ରତିଯୋଗିତାମାନଙ୍କୁ ଯିଏ ଭାଗ ନେଇଛନ୍ତି, ସେମାନଙ୍କୁ ପୁରସ୍କାର ବିତରଣ କରାଯିବ। ଅପରାହ୍ନ 3ଟାରେ ମାତୃ ସମ୍ମିଳନୀ ଏବଂ ସନ୍ଧ୍ୟା 5ଟା 23 ମିନିଟରେ ଆମର ଯେଉଁ ସନ୍ଧ୍ୟାକାଳୀନ ବିନତି, ନାମଜପ, ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ଗ୍ରନ୍ଥାଦି ପାଠ ଓ ପ୍ରଣାମ ନିବେଦନ ପରେ ଆମର ଏ କାର୍ଯ୍ୟକ୍ରମ ପରିସମାପ୍ତି ଘଟିବ। ତେଣୁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଆମର ଏଇ ଛୋଟ ପରିସର ଜନାର୍ଦ୍ଦନପୁର ସତ୍ସଙ୍ଗ କେନ୍ଦ୍ରରେ ଉପସ୍ଥିତ ରହି ଆସନ୍ତା 25/1/2026 ରବିବାର ଦିନ ଆମର ଏଇ ସତ୍ସଙ୍ଗକୁ ଉପଯୋଗ କରିବେ ଏବଂ ଆମମାନଙ୍କୁ ଆଶୀର୍ବାଦ ବହନ କରିବେ। ଏହି ନିବେଦନ କରିକି ରହୁଛୁ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ। ଯେଉଁମାନେ ଲୋକର ବ୍ୟବସ୍ଥା କେମିତି କ'ଣ? ରହିବା ପାଇଁ ଆମେ ତାଙ୍କ ପାଇଁ ଆମେ ସବୁର ଟଏଲେଟ୍ ଏବଂ ଯାହା ଆବଶ୍ୟକ ଯେଉଁମାନେ ବାହାରୁ ଆସିବେ, ସେମାନଙ୍କ ପାଇଁ ଆମେ କରିଛୁ। ପାର୍କିଂ ବ୍ୟବସ୍ଥା କରିଛୁ। ଏଠାରେ ବସିବା, ଖାଇବା, ପିଇବା, ଅନ୍ୟାନ୍ୟ ଯାହା ତାଙ୍କର ସବୁ ସେବା ଯୋଗାଇ ଦିଆଯାଏ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେଇଭଳି କରାଯାଇଛି। ଆମ ପିଲାମାନେ ଯେତେ ଦୂର ସମ୍ଭବ ତାଙ୍କର ସେବା କରିବାକୁ ନିୟୋଜିତ ରହିବେ। ଜୟଗୁରୁ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଆଗେ ଜନାର୍ଦ୍ଦନପୁର ସତ୍ସଙ୍ଗ କେନ୍ଦ୍ର ତରଫରୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏଇ ଯେ ଆପଣମାନେ ଜାଣନ୍ତି, ଆମର ଜନାର୍ଦ୍ଦନପୁର ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ପ୍ରତିବର୍ଷ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଆଶୀର୍ବାଦ ବହନ କରି ଆମେମାନେ ସତ୍ସଙ୍ଗ କେନ୍ଦ୍ରର ବାର୍ଷିକ ଉତ୍ସବ ଏବଂ ତତ୍ସହ ଠାକୁରଙ୍କର ଜନ୍ମ ମହାମହୋତ୍ସବ ପରିପାଳନ କରିଥାଉ। ଏ ବର୍ଷ ଆଗାମୀ ଯେଉଁ 25 ତାରିଖ, 25/1/2026 ରବିବାର ତାରିଖ ଆମର ଏହି କାର୍ଯ୍ୟକ୍ରମଟି ହେବ। ଏହି ମାଙ୍ଗଳିକ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ ଯାହା ଏବଂ ଏହି ସମସ୍ୟା ଜର୍ଜରିତ ଜୀବନରେ ମଣିଷ ଟିକେ ଶାନ୍ତି, ସ୍ୱସ୍ତି, ଆନନ୍ଦ ପାଇବ, ସେଥିପାଇଁ ଆମେମାନେ ଠାକୁରଙ୍କ ଜୀବନ ଦର୍ଶନକୁ ଏହି ଅଞ୍ଚଳରେ ପ୍ରସାରିତ କରିବା ପାଇଁ ଚେଷ୍ଟା କରନ୍ତି। ଆପଣମାନଙ୍କ ଜରିଆରେ ଆମେମାନେ ଏହି ଯେଉଁ ଠାକୁରଙ୍କର ଜନ୍ମ ମହାମହୋତ୍ସବଟିକୁ ବିଭିନ୍ନ ରୂପରେ ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇ ଦେଇପାରିଥାଉ, ଯିଏକି ଜୀବନର ସର୍ବପରିପୂରଣକାରୀ ଆମର ପାରିବାରିକ ସମ୍ପର୍କ, ଯାହାକି ଆମର ଘର କହିଲେ ସାଧାରଣତଃ ଆମର ଯେଉଁ ପରିବାର, ସେଇଟା ଉଜୁଡ଼ି ଯାଇଛି। ସେଇ ସଜାଡ଼ିବା ପାଇଁ ଆମେମାନେ ଠାକୁରଙ୍କ ଜୀବନ ଦର୍ଶନକୁ ପାଥେୟ କରି ତାହାର ସେଇ ଯେଉଁ ଯାହା ଯାହା ନିର୍ଦ୍ଦେଶାବଳୀ ରହିଛି, ତାହାକୁ ମାନି ଆମେମାନେ କିଭଳି ଭାବରେ ଶାନ୍ତି, ସ୍ୱସ୍ତି, ଆନନ୍ଦ ପାଇବୁ ଏବଂ ଆମର ପଡ଼ାପଡ଼ୋଶୀ ଯେଉଁମାନେ ଅଛନ୍ତି, ସମସ୍ତେ କିଭଳି ଶାନ୍ତି, ସ୍ୱସ୍ତି, ଆନନ୍ଦରେ ରହିପାରିବେ, ତାହାର ପ୍ରଚେଷ୍ଟା କରିଛୁ ଆମ ମା ଏଇ ଟାଇପ୍ର ଦୁଇ ତିନିଟା ବାଇଟ୍ କରିଦେଲେ ହେଲା। ଠିଆ ହେଇକି ଦେବେ ଆଉ। ଠିଆ ହେଇକି କରିଦେବେ। ସିଙ୍ଗଲ। ନା, ବସିକି।